ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ତ୍ରିଲୋଚନ ମାଝି, ମୁଖ୍ୟ ସମ୍ମାନିତ ଅତିଥି ଶହୀଦ ଭଗତ ସେନାର ଆବାହକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାର, ଜ୍ଞାନପ୍ରକାଶ ପାଣି, ସଂଘର ସଭାପତି ମହେଶ କୁମାର ମିଶ୍ର, ସମ୍ପାଦକ ଶୁଭଦୀପ ମଲ୍ଲିକ ଉପସ୍ଥିତ ରହି ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ନିଜର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ। ତାହା ସହିତ ସମାଜରେ ହେଉଥିବା ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଯୁବ ସାମ୍ବାଦିକମାନଙ୍କୁ ଉପଦେଶ ଦେଇଥିଲେ। କଥା ଆମେ କହି ଆସୁଛୁ, ବାରମ୍ବାର ସରକାରଙ୍କୁ ଡିମାଣ୍ଡ କରାହେଉଛି। ଆଜି ଭଦ୍ରକ ଜିଲ୍ଲା ମିଡ଼ିଆ ଆସୋସିଏସନରେ ଏଠି ବାର୍ଷିକ ଉତ୍ସବ ହେଲା, ବହୁତ ସବୁ ସାମ୍ବାଦିକମାନେ ଆସିଥିଲେ, ବିରାଟ ବଡ଼ ଆଲୋଚନା ହେଲା, ଜିଲ୍ଲାପାଳ ଆସିଥିଲେ, ଆଜି ବି ଦାବି କରାହେଇଛି। କିନ୍ତୁ ସାମ୍ବାଦିକମାନଙ୍କର, ଗଣମାଧ୍ୟମର ଯେଉଁଟାର ଆବଶ୍ୟକ, ଯେଉଁଟା ଡିମାଣ୍ଡ ଚାଲିଛି ଯେ ଜଣେ ସାମ୍ବାଦିକ ସୁରକ୍ଷା ପାଇପାରୁନି, ଆକ୍ରମଣ ହେଉଛି, ତାକୁ ମାଡ଼ ହେଉଛି, ତାକୁ ଭୁଜାଲିରେ ମାଡ଼ ହେଉଛି, ସିଏ ଆଜି ଅସୁରକ୍ଷିତ, ତା ଜୀବନ ଚାଲିଯାଉଛି, ତା ପାଇଁ ସୁରକ୍ଷା ଆଇନ ଅଣାଯାଉ, ତା'ର ପେଟ ପାଇଁ କ'ଣ ଅଣାଯାଉ, ତାକୁ ଦାନା ଦିଆଯାଉ, ତାକୁ ଭତ୍ତା ଦିଆଯାଉ, ଯେଉଁଟାକି ସ୍ୱାଧୀନତାଠାରୁ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି ସରକାର। ଏ କଥା ଅଠା ଘଟି ପଡ଼ିଛି, ମିଛ ସରକାର ମିଛ କଥା କହୁଛନ୍ତି, କିନ୍ତୁ ଭତ୍ତା ଦେଉନାହାନ୍ତି। ଆଉ ତାକୁ ମାଡ଼ ହେଉଛି, ଜୀବନ ରକ୍ଷା ପାଇବ, ସାମ୍ବାଦିକତା କରୁଛି ନା, ତାକୁ ଦେଉନାହାନ୍ତି। ଆଉ ଭଦ୍ରକ ଜିଲ୍ଲାର ଯେଉଁ ଡିମାଣ୍ଡ ହେଇଆସୁଛି, ଆପଣ ଦେଖୁଥିବେ ଗୋଟେ ସାମ୍ବାଦିକମାନଙ୍କର ଗୋଟେ କେତେ ବଡ଼ କଥା ଦେଖନ୍ତୁ, ଆମେ ପୁରା ସ୍ମାର୍ଟ, ଆମେ ପୁରା ଏକ ନମ୍ବର ଶାସନ, କିନ୍ତୁ ଭଦ୍ରକ ଜିଲ୍ଲାରେ ଜିଲ୍ଲା ସାମ୍ବାଦିକମାନଙ୍କ ପାଇଁ ଘରଟେ ନାହିଁ। ଏକୁ ଡିମାଣ୍ଡ କରି କରି ଆମେ ଏତେ କଥା କହିଲୁଣି, ତାଙ୍କୁ ଟିକେ ଖରାପ ଲାଗୁନି ଆଜ୍ଞା, ଆଉ କ'ଣ କହିବି ଆଜ୍ଞା, କହୁନାହାନ୍ତି। ଏହି ଅବସରରେ ଜିଲ୍ଲାରେ ବହୁ ବରିଷ୍ଠ ଯୁବ ସାମ୍ବାଦିକ ଉପସ୍ଥିତ ଥିଲେ। ପରେ କିଛି ପ୍ରତିଭା ସମ୍ପନ୍ନ ଲୋକମାନଙ୍କୁ ମାନପତ୍ର ମୁଖ୍ୟ ଅତିଥିମାନେ ପ୍ରଦାନ କରିଥିଲେ। ଏହି ସଭା କାର୍ଯ୍ୟଟିକୁ ସଂସଦର ସଦସ୍ୟ ପ୍ରଭାକର ନାୟକ, କେଦାରନାଥ ତ୍ରିପାଠୀ, ଶୁଭକାନ୍ତ ରାଉତ, ରାଜେଶ ମହନ୍ତ, କମଳଲୋଚନ ପଣ୍ଡା, ଅମୂଲ୍ୟ ବେହେରା, ଶାହିଦ କାଦିରଙ୍କ ସହାୟତାରେ ପରିଚାଳିତ କରାଯାଇଥିଲା। ଏହି ସଭାରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରାଇଥିଲେ। ମିଡ଼ିଆ ଆସନ ତରଫରୁ ଏ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଛି, ଏହାର ଲକ୍ଷ୍ୟ ହେଉଛି ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ର ଜାଗ୍ରତ ପ୍ରହରୀ, ଦିନ ରାତିକୁ ଏକ କରି ସେମାନେ ଘଟଣା ଦୁର୍ଘଟଣା ସଚେତନତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। କିନ୍ତୁ ସାମ୍ବାଦିକଙ୍କ ପ୍ରତି ସରକାର ଏପର୍ଯ୍ୟନ୍ତ ସେଭଳି କିଛି ମୂଲ୍ୟବାନ କିଛି ଆମକୁ ଅର୍ପଣ କରିନାହାନ୍ତି। ବିଶେଷତଃ ଆମର ଯେଉଁ ଦାବି ରହିଛି, ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ଦିଆଯାଉ, କିନ୍ତୁ ଆରମ୍ଭ କରି ବିଭିନ୍ନ ଦାବି ରହିଛି, ସେଥିପାଇଁ ଏ ଯେଉଁ ବାର୍ଷିକ ଉତ୍ସବରେ ଆଜି ଆମେ ଏହାର ଦାବି ଉପସ୍ଥାପନ କରିଛୁ। ଶେଷରେ ସଭା କାର୍ଯ୍ୟରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ସଂଘର ସମ୍ପାଦକ ଶୁଭଦୀପ ମଲ୍ଲିକ ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।